ନରମିଲେ ଟ୍ରମ୍ପ ଇରାନ ସହ ଆଲୋଚନା ପାଇଁ ରାଜି। ଆସନ୍ତୁ ଜାଣିବା ଏହାର ସବୁ ରିପୋର୍ଟ। ନମସ୍କାର ଦର୍ଶକ ବନ୍ଧୁ, ଭଦ୍ରକ ଟିଭିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପ୍ସନ୍ରେ ଦବାଇ ଦିଅନ୍ତୁ, ଏମିତି ନୂଆ ନୂଆ ଖବର ପାଇପାରିବେ। ନରମିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିନା ସମ୍ପର୍କରେ ଇରାନ ସହ ବାର୍ତ୍ତା ଆରମ୍ଭ କରିବାକୁ ଆମେରିକା ରାଜି ହୋଇଯାଇଛି। ଇରାନର 52 ସ୍ଥାନକୁ ନିମିଷକେ ମାତ୍ର ଧ୍ୱଂସ କରିଦେବାକୁ ଧମକ ଦେଇଥିବା ଟ୍ରମ୍ପ ସନ୍ଧ୍ୟାବେଳକୁ ଶାନ୍ତ ପଡ଼ିଯାଇଥିଲା। ରାଷ୍ଟ୍ର ଉଦ୍ଦେଶ୍ୟରେ ଦେଇଥିବା ଭାଷଣରେ ସେ କହିଥିଲେ, ଆମେରିକା ଇରାନ ସହ ଯୁଦ୍ଧ ଚାହେଁ ନାହିଁ। ଏହା ପୂର୍ବରୁ ଇରାନ ସେନା କମାଣ୍ଡରେ କାସିମ ସୁଲେମାନଙ୍କୁ ଆମେରିକା ସୈନ୍ୟ ହତ୍ୟା କରିବା ପରେ ହ୍ୱାଇଟ୍ ହାଉସ୍ ଯୁଦ୍ଧଶାଳା ପାଲଟି ଯାଇଥିଲା। ଇରାନ କ୍ଷେପଣାସ୍ତ୍ର ଆକ୍ରମଣରେ କୌଣସି ଆମେରିକୀୟ ସୈନିକ ଜୀବନ ଯାଇନାହିଁ। ଇରାନ ସେନା ଆକ୍ରମଣ କରିବା ପୂର୍ବରୁ ଆମେରିକା ସୈନ୍ୟ ସୁରକ୍ଷିତ ସ୍ଥାନକୁ ଚାଲିଯାଇଥିଲା। ଇରାନ ଆମେରିକା ଯୁବକୁ ହତ୍ୟା କରିବା ପାଇଁ ଚାହୁଁନଥିଲା। ଏପଟେ ଆମେରିକା ଓ ଇରାନ ଏହି ଘଟଣାକୁ ନେଇ ଜାତିସଂଘ ସୁରକ୍ଷା ପରିଷଦରେ ହାଜର ହୋଇଯାଇଛନ୍ତି। ଇରାନ ସହ ଯୁଦ୍ଧରୁ ବିରତ ରହିବା ପାଇଁ ଆମେରିକା ନିମ୍ନ ସଦନ ଭୋଟିଂ କରାଯିବ ବୋଲି ବାଚସ୍ପତି ନାନ୍ସି ପୋଲସି କହିଛନ୍ତି। ଆମେରିକା ଜନତାଙ୍କ ସୁରକ୍ଷା ପାଇଁ ଟ୍ରମ୍ପ ସରକାର ଯୁଦ୍ଧରୁ ବିରତ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଦିଅନ୍ତୁ ବା କମେଣ୍ଟସରେ ଜଣାନ୍ତୁ, ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ବହୁମାତ୍ରାରେ ସେୟାର କରନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଆଗାମୀ ଭିଡ଼ିଓ ପାଇପାରିବେ। ତେବେ ରହୁଛି, ଧନ୍ୟବାଦ। ଆମେ ଦେଖା ହେବୁ ନୂଆ ଏକ ଭିଡ଼ିଓରେ।